ନମସ୍କାର, ମୁଁ ବୃନ୍ଦାବନ ମେହେର ମେଜିଲେଟର। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ଦଉଛୁ। ଆପଣମାନେ ବହୁତ ଭଲ ପାଇବାର ଆମକୁ ଦେଇଛନ୍, ଆଉ ମୋ ନିର୍ଦ୍ଦେଶନାରେ ଆପଣମାନେ ବହୁତ କିଛି ଦେଖିଛନ୍। ବଟ୍ ଏବେ ଯେଉଁ ଗୀତଟି ଆମେ ରେକର୍ଡିଂ କରିଛୁ, ସମ୍ମାନ ଷ୍ଟୁଡିଓ କଟକରେ କରିଛୁ, ଆଉ ଯିଏ ଗାଇଛନ୍ ସେ ଭୁବନେଶ୍ୱର ବି ଗାଇଛନ୍, ବରଗଡ଼ର ବହୁତ ଗୀତ ଆପଣମାନେ ତାଙ୍କର ଦେଖିଛନ୍। କିନ୍ତୁ ଏ ଗୀତ ଗୋଟେ ନୂଆ ଷ୍ଟାଇଲ ହେଇଛି, ନୂଆ ଭେରାଇଟି ହେଇଛି, ଫିମେଲ ଭଏସ୍ ବି ବହୁତ ଭଲ ହେଇଛି, ଆଉ ଗୀତ କି ଗାଇଛନ୍ ବରଗଡ଼ର ମନୀଷ ଥାନ୍ତି, ଯିଏକି ଦୃଷ୍ଟିହୀନ। ପାଇଁ ଜମାରୁ ଭୁଲିବନି। ଗୀତଟି ଦେଖିସାରିଲା ପରେ ଗୀତଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ତୋରାଇଲା ବାଟେ ମୁଁ ତମକେ ଏବେ ବି ବେଶୀ ଭଲ ପାଏ, ଦେଖୁଥିବୁ ପ୍ରିୟା ମୋର ଦିଲଥି ଫୁଲାଲିଆ ପଡ଼ିଥିବା ହୋ ବିଧାତା ମୋର ସବୁ ସୁଖ ଗାଧୁଆ ଘାଟୁ ତୁଇ ଉଲ୍ଟି କରି ଦେଖିଲେ ଠକୁଛ ବୋଲି କହୁଛ, ତୋଲ ଭର ଲା ଜଳୁଥିବି ମୋର ରାଜା, ଆଜି ବି ତମେ ସାଥିରେ ପ୍ରିୟା ରେ ସମାଧି ମୋର କାନ୍ଦୁଥିବା। Yeah।
ଦଣ୍ଡ ତୁଇ ହେବୁ ମୋ ଦୁଲ୍ହନ ରାଣୀ। ତାଜମହଲ ଗୋଟେ ସାହାଯ୍ୟ ହେଇ ମନେ ଦେବି ମମତା ରାଣୀ। ତୁମେ ମୋର ଲାଗି ସାଥୀ ସାଥୀ ଛଗତି ସାଲି ପାଗିଲି ଲାଡ଼ିଲି ଆସି କବାର ହେଲି ନ ଦିବାନୀର ସାଲି ପାଗିଲି ଲାଡ଼ିଲି ଆସି କବାର ହେଲି ନ।